ଗୋଟେ ଜଙ୍ଗଲରେ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ସହ ସିଂହ ବାସ କରୁଥିଲା। ସିଂହ ସବୁଦିନ ସେମାନଙ୍କୁ ହଇରାଣ କରିବା ସହ ଗୋଟେ ଗୋଟେ କରି ମାରି ଖାଉଥିଲା। ଦିନେ ସବୁ ଜୀବଜନ୍ତୁ ଏକାଠି ବସି ଚିନ୍ତା କଲେ ଏବଂ ସିଂହ ପାଖକୁ ଯାଇ କହିଲେ, ମହାରାଜା, ଆମେ ପାଳି କରି ଦିନେ ଦିନେ ଆପଣଙ୍କ ପାଖକୁ ଆସିବୁ। ଆପଣ ଆମକୁ ଖାଇବେ, କିନ୍ତୁ ଆମକୁ ଏମିତି ହଇରାଣ କରନ୍ତୁ ନାହିଁ। ସିଂହ ସେମାନଙ୍କ କଥାରେ ରାଜି ହେଲା। ଏମିତି କିଛି ଦିନ ଚାଲିଲା। ଦିନେ ଠେକୁଆର ପାଳି ଆସିଲା। ଠେକୁଆ ବହୁତ ଚାଲାକ ଥିଲା। ସେ ଜାଣି ଜାଣି ଡେରି କରି ଗଲା। ସିଂହ ଭୋକ ଉପାସରେ ରାଗରେ ଜର ହେଉଥିଲା। ସିଂହ ତାକୁ ଡେରିର କାରଣ ପଚାରିବାରୁ ସେ ଚତୁରତାର ସହ କହିଲା, ମହାରାଜ, ଜଙ୍ଗଲକୁ ଆଉ ଗୋଟେ ନୂଆ ସିଂହ ଆସିଛି। ସେ ନିଜକୁ ରାଜା ବୋଲି କହୁଛି। ସେ ମୋତେ ରାସ୍ତାରେ ଅଟକାଇବାରୁ ମୋର ଡେରି ହୋଇଗଲା। ଏହା ଶୁଣି ସିଂହ କହିଲା, ମୁଁ ଥାଉଁ ଥାଉଁ ଏ ଜଙ୍ଗଲରେ ଆଉ ଗୋଟେ ପୁଣି ରାଜା ହୋଇପାରିବନି। ସିଂହ ସହ ଲଢ଼େଇ କରିବାର ନିଷ୍ପତ୍ତି ନେଲା ଏବଂ ଠେକୁଆକୁ ତା ପାଖକୁ ନେଇଯିବା ପାଇଁ କହିଲା। ଠେକୁଆ ଅତି ଚତୁରତାର ସହ ଗୋଟେ କୂଅ ପାଖକୁ ନେଇକି ଆସିଲା। ସିଂହ କୂଅ ପାଣିରେ ନିଜର ଛାଇ ଦେଖି ଅନ୍ୟ ଗୋଟେ ସିଂହ ଭାବି କୂଅ ଭିତରକୁ ଡେଇଁ ପଡ଼ିଲା ଓ ମୃତ୍ୟୁବରଣ କଲା। ଠେକୁଆ ଅନ୍ୟ ଜୀବଜନ୍ତୁଙ୍କ ପାଖକୁ ଫେରି ଆସିଲା ଏବଂ ଖୁସିରେ ବସବାସ କଲା। ଠେକୁଆକୁ ସମସ୍ତେ ସାବାସି ଦେଲେ। ଛୋଟ ହେଲେ ବି ବହୁତ ବୁଦ୍ଧିମାନ ଠେକୁଆଟେ ଥିଲା।